ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ପୁଣି ଗୋଟିଏ ନୂଆ ଭିଡ଼ିଓକୁ ମୋର ସ୍ୱାଗତ। ଆଉ ଚାଲନ୍ତୁ ଆଜି ଦେଖିବା କିଛି ଆପଣମାନଙ୍କୁ ସ୍ମୃତି ପକେଇଦେଲା, ମନ ସ୍ମୃତି ପକେଇଦେଲା ଭଳିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆମ ଗାଁକୁ ଆଜି କ'ଣ ଆସିଛି, ଆପଣମାନେ ବି ପିଲାବେଳେ ଖାଇଥିବେ, ଆପଣମାନେ କମେଣ୍ଟ କରିବେ। ଆଉ ପିଲାମାନେ ସବୁ ଖୁସି ଅଛନ୍ତି, ଆମ ଗାଁରେ ସବୁ ପିଲାମାନେ ପୁରା ଖୁସି ଅଛନ୍ତି, ପୁରା ସବୁ ମିଶି ଯାଇଛନ୍ତି। ସବୁ ପିଲାମାନେ ଆସିକି ଦେଖନ୍ତୁ କିଭଳି ମାତ୍ରାରେ କ'ଣ ଖାଉଛନ୍ତି, ଆଉ ସେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଚାଲନ୍ତୁ ଡେରି ନକରି ଆଉ ଭିଡ଼ିଓକୁ ଦେଖିବା। ଆଉ ଯଦି ଆପଣ ଦେଖନ୍ତୁ ଆମେ ଏବେ ଯାଉଛୁ କ'ଣ ଖାଇବା ପାଇଁ, ନା ପିଲାମାନେ ସବୁ ଠୁଳ ହେଇଛନ୍ତି, ଆପଣମାନେ ଦେଖନ୍ତୁ କିଭଳି ଠୁଳ ହେଇଛନ୍ତି। ବମ୍ବେ ଲଡ଼ୁ ସବୁ କିଣି ସାରିଲେଣି ପିଲାମାନେ, ବମ୍ବେ ଲଡ଼ୁ ଆଉ ଦୁଇ ଚାରିଟା ପିଲା ରହିଯାଇଛନ୍ତି ଦେବେ। ଆଉ କେତେ ଜଣ ଅଛନ୍ତି ଖାଇବେ, କିଏ ଖାଇବ? ହଁ ଗୋଟେ ଦିଅ, ଦଶ ଟଙ୍କିଆ ନେଲେ କାଠିବାଲା ଡିଜାଇନ ହବ, ମୟୂର କେତେ ପ୍ରକାର ଡିଜାଇନ ଅଛି, ସାପ ଘଣ୍ଟା ତୁଟିଲ ଆଉ ସବୁ ତ 5 ଟଙ୍କା ଖାଲି ହାର ପିନ୍ଧିବ। 5 ଟଙ୍କା ଦିଅ, 10 ଟଙ୍କିଆ ଗୋଟେ ଦିଅ, ଦେଖିବା କି ଡିଜାଇନ କରୁଛନ୍ତି। ଏତେ ପ୍ରକାର ତାନେ ରହୁଛି, ଆମେ ପିଲାବେଳେ ଆଗରୁ ଖାଉ, ଆମେ ଆପଣମାନେ ଜାଣିଥିବେ। ଆଉ ଆପଣମାନଙ୍କ ପିଲା ସ୍ମୃତି ପଡ଼ିଯିବ। ଭାଇ ଗୋଟେ ବକ୍ସ ରଖିଦେଇଛନ୍ତି, ଫୋନ ପେ ରଖିଦେଇଛନ୍ତି କାନାଡା ବ୍ୟାଙ୍କର। ସବୁ ପିଲା ଠୁଳ ହେଇଯାଇଛନ୍ତି, ପୁରା ଆମ ଗାଁରେ ଯେତିକି ସବୁ ପିଲା ମୟୂର ହେଇଗଲାଣି, ଦେଖିପାରୁଥିବେ ଭାଇ ପୁରା ସୁନ୍ଦର ମୟୂର ତିଆରି କରିଦେଲେ 10 ଟଙ୍କା ଦେଲା। କୁକୁଡ଼ା ଆମେ ସବୁ ଛୁଆ ଖାଇବୁ, ମିଶିକି ଖାଇବୁ, ତା ମୁଣ୍ଡ ଗାଣ୍ଡି ସାର ଆଉ ନାଇଁ ଆପଣ ଗୋଟେ ଗୋଟେ ଛିଣ୍ଡେଇବେ ସାପ, ମୋ ଖାଇଦେ ମୋ ସାପ ମୁଣ୍ଡଟା ରଖିବ, ଯିଏ ଯାହା ଖାଉଛ କା ଦେଖିପାରୁଥିବେ ଆମର ଭାଇ କିଭଳି ଭାବରେ ବମ୍ବେ କଣ ବମ୍ବେ ଏଟା ବମ୍ବେ ମିଠେଇ କରୁଛନ୍ତି। ପିଲାବେଳେ ଆମେ ବି ଖାଇଛୁ ଆକୁ, ଆଉ ଭାଇର ଅଭିଜ୍ଞତା ବହୁତ ଅଛି। ଏଟା 20 ପଇସାରୁ ଆରମ୍ଭ ହେଇଥିଲା, ଆମ ଯୋଉ ବେପାର କରୁଥିଲୁ ଛୁଆ ବୋଲି ଚାର ନାଥିଲା 20 ପଇସାରୁ ଆରମ୍ଭ ହେଇଥିଲା। ଆଉ ଆପଣ ଏଇ ସାଇକେଲ କରିଛନ୍ତି କେତେ ବର୍ଷ ହେଇଗଲାଣି? 2002 2002 ଏଇ ସାଇକେଲ ଅଛି, ଚାଲୁଛି, ଖାଲି ଏଇ ବେପାର କରୁଛନ୍ତି। ମାନିବାକୁ ପଡ଼ିବ ଭାଇ ଏତେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଏଇ ଗୋଟିଏ କାମକୁ କରିଚାଲୁଛନ୍ତି। ଆଉ ଭାଇ ଆପଣ ନାଁଟା ଟିକେ କହିବେ, ଆଉ ଘର କେଉଁଠି? ବିହାରୀ। ବିହାରୁ ଆସିକି ଭାଇ ଛୁଆବେଳୁ ଏଇଠି ରହୁଛନ୍ତି, ଏଇ ଯାଜପୁରରେ ନା ଅନ୍ୟ? ଯାଜପୁର ଟାଉନରେ। ହଉ ବହୁତ ବହୁତ ଧନ୍ୟବାଦ ଭାଇ, ଟିକେ ହାଇ କରିଦିଅ। ଏଟା କ'ଣ କହନ୍ତି, ବମ୍ବେ ଲଡ଼ୁ? ବମ୍ବେ ମିଠେଇ। ବମ୍ବେ ମିଠେଇ, ବମ୍ବେ ମିଠେଇ ସବୁ ଖାଇ ସାରିଲେଣି? ବମ୍ବେ ମିଠେଇ ଫୁଲହାର ଆଉ ଗୋଟେ ଡିଜାଇନ ଗୋଟେ କର, ଫୁଲହାର ଦେଲେ ଆଉ ଗୋଟେ କ'ଣ ଡିଜାଇନଟେ ଦିଅ। ଇଏ ସାପ, ଫେର ଗୋଟେ ସାପ ହେଲା, ଦୁନିଆ ଡିଜାଇନ ଭାଇଙ୍କର କଳାକୁ ମାନିବାକୁ ପଡିବ। ଧୋବି ଏଇଟା ଏଇଟା ନାଗେଶ୍ୱରୀ, ଏଇଟା ସାପଟା, ହଁ ଏଇଟା ସାପଟା ହେଇଛି, ସାପ ହେଲା ମୟୂର। See you.
ପୁରା ଆମର ଏଠି ପୁରା ମେଢ଼ ହେଇଗଲେ ନା ଚାଲ ପୁରା ଚାଲ ସାପ ଆମ ସାପ ପୁରା ଝୁଲିଲାଣି ପୁରା ସାପ ନାଁ ଦେଖନ୍ତୁ ଦଂଶନ କରିବ କା ଚନ୍ଦୁ ତୋର କଣ ହେଇଥିଲା ଦେଖିବା ଆମ ସତିନ ଖାଉଛି କଣ ଖାଉଛୁ ମାଡ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ନିଶ୍ଚୟ ଭଲ ଲାଗୁଥିବ ଗୋଟେ ଗୋଟେ ଲାଇକ୍ କରିବେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିଦେବେ ଜୟ ଜଗନ୍ନାଥ ଧନ୍ୟବାଦ।